କଙ୍କଡ଼ା। ପିଲାମାନେ, ଆଜି ମୁଁ ତୁମ ପାଇଁ ନେଇ ଆସିଛି ଏକ ସୁନ୍ଦର ନୀତି ଶିକ୍ଷାପୂର୍ଣ୍ଣ ଗପ, ଯାହାର ନାମ ହେଉଛି ଲୋଭୀ ବଗ ଓ କଙ୍କଡ଼ା। ଗୋଟିଏ ପୋଖରୀ ଥିଲା। ସେହି ପୋଖରୀରେ ଅନେକ ଜୀବ ଯଥା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଇତ୍ୟାଦି ରହୁଥିଲେ। ପୋଖରୀ କୂଳରେ ଥିବା ଏକ ଗଛ ମୂଳରେ ଏକ ବଗଟିଏ ବସେ ଏବଂ ମାଛ ଗୁଡ଼ିକୁ ସେ ପୋଖରୀରୁ ଧରି ଖାଏ। କିଛି ଦିନ ଗଲା, ବଗ ଶିକାର ପାଇଲା ନାହିଁ। ବହୁତ ଦୁର୍ବଳ ହୋଇଗଲା। ଗଛ ମୂଳରେ ବସି ରହିଲା। ସେ ଭାବିଲା, କିଛି ଗୋଟାଏ ଉପାୟ ପାଞ୍ଚିବି। ସେ ଏକ ଯୋଜନା କଲା। ପୋଖରୀର ଶେଷରେ ବସି ରହିଲା। ପୋଖରୀର ଜୀବମାନେ ଭାବିଲେ, ବଗ କାହିଁକି ବସି ରହିଲା? ସେ କାହିଁକି ଶିକାର କରୁନାହିଁ? ବୁଢ଼ା କଙ୍କଡ଼ା ତା ପାଖକୁ ଗଲା ଏବଂ ପଚାରିଲା, ବଗ ଭାଇ, କ'ଣ ହୋଇଛି ତୁମର? ବଗ କହିଲା, ବିପଦ, ଘୋର ବିପଦ, ତୁମମାନଙ୍କ ପାଇଁ ଘୋର ବିପଦ। କଙ୍କଡ଼ା ପଚାରିଲା, ବଗ ଭାଇ, କି ବିପଦ? କୁହ। ବଗ କହିଲା, ଏହି ପୋଖରୀକୁ ଲୋକମାନେ ମାଟି ପକାଇ ବୁଜି ଦେଇ ଏଠାରେ ଚାଷ କରିବାକୁ ଯାଉଛନ୍ତି। କଙ୍କଡ଼ା ଏହା ଶୁଣି ବ୍ୟସ୍ତ ହୋଇପଡ଼ିଲା। ସେ ସଙ୍ଗେ ସଙ୍ଗେ ଜଳରେ ଥିବା ଅନ୍ୟ ଜୀବମାନଙ୍କୁ ଖବର ଦେଲା ଏହି ବିଷୟରେ। ଅନ୍ୟ ଜୀବମାନେ ବହୁତ ବ୍ୟସ୍ତ ହୋଇପଡ଼ି ବଗ ପାଖକୁ ଯାଇ କହିଲେ, ବଗ ଭାଇ, ଆମକୁ ସାହାଯ୍ୟ କର। ବଗ କହିଲା, ମୁଁ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ସମସ୍ତେ କହିଲେ, ସେ ସର୍ତ୍ତ ଗୁଡ଼ିକ କ'ଣ ଆମକୁ କୁହ ବଗ ଭାଇ। ବଗ କହିଲା, ଥରେ ମୁଁ ଜଣକୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଆସିବି। ଥରକରେ ମୁଁ ଜଣକୁ ହିଁ ନେବି ଏବଂ 2 ଯାତ୍ରା ମଧ୍ୟରେ ମୁଁ ବିଶ୍ରାମ ନେବାକୁ ଚାହିଁବି। ଏଥିରେ ଅନ୍ୟ ସମସ୍ତ ଜୀବମାନେ ରାଜି ହୋଇଗଲେ। ତା ପରଠୁ ଜଣକୁ ନେଇ ବଗ ଅନ୍ୟ ପୋଖରୀରେ ଛାଡ଼ି ଦେଇ ଆସିଲା। କିନ୍ତୁ ସମସ୍ତେ ଜାଣିଲେ ଅନ୍ୟ ଜୀବମାନେ ଅନ୍ୟ ପୋଖରୀରେ ସୁରକ୍ଷିତ ଅଛନ୍ତି। ବଗ କିନ୍ତୁ ତାଙ୍କୁ ନେଇ ଏକ ଉଚ୍ଚ ଜାଗାରେ ମାରି ଖାଇବାକୁ ଲାଗିଲା। କିଛି ଦିନ ଗଲା, ବଗର ପୂର୍ବ ସ୍ୱାସ୍ଥ୍ୟାବସ୍ଥା ଫେରି ଆସିଲା। ସେ ମନ ଖୁସିରେ ରହିଲା। ଦିନେ କଙ୍କଡ଼ା କହିଲା, ବଗ ଭାଇ, ମୋତେ ଏଥର ନେଇ ଅନ୍ୟ ପୋଖରୀରେ ଛାଡ଼ି ଦେଇ ଆସ। ବଗ କହିଲା, ହଉ ଠିକ୍ ଅଛି। ତା ପରଦିନ ପାଇଁ ତମେ ପ୍ରସ୍ତୁତ ହୋଇଥିବ, ମୁଁ ତମକୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଦେଇ ଆସିବି। ବଗ ତହିଁ ପରଦିନ ଆସି ପ୍ରସ୍ତୁତ ପୋଖରୀ କୂଳରେ କଙ୍କଡ଼ାକୁ ନେଇ ଅନ୍ୟ ପୋଖରୀ ଯିବାକୁ ପ୍ରସ୍ତୁତ ହେଲା। ବାଟରେ ଯାଉ ଯାଉ କହିଲା, ବଗ, ମୁଁ କ'ଣ ତୁମମାନଙ୍କୁ ନେଇ ଅନ୍ୟ ପୋଖରୀରେ ଛାଡ଼ୁଛି? ନା ନା, ମୁଁ କ'ଣ ତୁମମାନଙ୍କର ଚାକର? ତୁମମାନଙ୍କୁ ନେଇ ମୁଁ ଅନ୍ୟ ଜାଗାରେ ବସି ଆରାମସେ ଖାଉଛି। ତୁମମାନଙ୍କର ମାଂସର ସ୍ୱାଦ ଚାଖୁଛି। ଏବେ କଙ୍କଡ଼ା, ତୋର ପାଳି। ତୋତେ ମୁଁ ଆଜି ଖାଇବି। ଏହା ଶୁଣି କଙ୍କଡ଼ା ବହୁତ ରାଗିଗଲା। ଦେଖିଲା ବେଳକୁ ତଳେ ମାଛର କଣ୍ଟା ସବୁ ପଡ଼ିଛି। ତାକୁ ବହୁତ ଜୋରରେ ରାଗ ଲାଗିଲା। ସେ ବଗର ବେକକୁ କାମୁଡ଼ି ଧରିଲା ଏବଂ ବଗକୁ ମାରିଦେଲା। ତାପରେ କଙ୍କଡ଼ା ଯାଇ ଘୁଷାରି ଘୁଷାରି ଯାଇ
ପହଞ୍ଚିଲା। ପୋଖରୀରେ ଅନ୍ୟ ଜୀବମାନଙ୍କୁ ଡାକିଲା। ଅନ୍ୟ ଜୀବମାନଙ୍କୁ ଡାକି ବଗର କଳା କାରନାମା ବିଷୟରେ ସମସ୍ତଙ୍କୁ କହିଲା ଏବଂ ସମସ୍ତଙ୍କୁ ସଚେତନ କଲା।